ମଣିଷ ହେଲା ନା ସମୟର ଦାସ। ସମୟ କେତେବେଳେ ନେଇକି କେଉଁଠି କାହାକୁ କେଉଁଠି ପହଞ୍ଚେଇ ଦେ, କେହି କେବେ କହିପାରିବେନି। କେଇଠି ବୁଲିବା ପାଇଁ ବାହାରିଲେ ନା ଏତେ ଛାନିଆ ମାନିଆରେ ଆଜି କିଛି ବି କହିବା ପାଇଁ ଗଲେ ଛୁଆ ପାଇଁ ରୋଷେଇ କରିପାର ନାହିଁ। ଇଭିନିଂ ହେଲାଣି, ବହୁତ ଭୋକ ଲାଗିଲାଣି, ହାଲକା ପତଲା ସମସ୍ତଙ୍କୁ ଭୋକ ଲାଗିଲାଣି। ତ ରାତିରେ ଯିବାର ଅଛି, ତ ସେଥିପାଇଁ ମାନେ ପ୍ୟାକିଂ କରୁଛୁ, ପୁରା ଦିନ ସାରା ବ୍ୟସ୍ତ। ତ ତା ପାଇଁ ଦୁଇଟା କପ୍ ନୁଡ଼ଲ୍ସ ବନା ହେଇଛି, ମୋର ଗୋଟେ ଆଉ ଗୋଟେ ତାର ଗୋଟେ। ଭୋକ ଲାଗିଲାଣି ପ୍ରବଳ। ଆଉ ଯେତେ ମାନେ ବାସନ ଏବେ କରିବୁ, ସେତେ ଶୁଣିକା ମଞ୍ଜା ଧୁଆ। ତ ସେଥିପାଇଁ ବେଟର୍ ହେଇଥାନ୍ତା କି ଦୁଇଟା କପ୍ ନୁଡ଼ଲ୍ସ ବନେଇକି ଖାଇନି। ତ ସେଥିପାଇଁ ଆଜି କପ୍ ନୁଡ଼ଲ୍ସ ଦୁଇଟା ବନେଇ ଦେଇଛି। ଦେଖିବା ହେଲାଣି କି ନା। ନାଇଁ, ହେଇନାହିଁ ଏତେ ପର୍ଯ୍ୟନ୍ତ। ଆଉ 2-3 ମିନିଟ୍ ୱେଟ୍ କରତେ ପଡ଼ିବ। 3 ମିନିଟ୍ରେ ତ ହେଇଯିବା କଥା, ତତେ ଓଭରଅଲ୍ 5 ମିନିଟ୍ସ ଲାଗିବ। ତମ ଝିଅ ଖାଇକି କହିବ କେମିତିକା ଲାଗୁଛୁ ତାକୁ। ଏଇଟା ତ ପୁରା ତ କଭରଟା ଖୋଲିଦେ, ବହୁତ ଗରମ ହେଇଛି, ଟିକେ ଦେଖିକି। ଏଇଟା ପୁରାଟା ଖୋଲିଦେ, ନହେଲେ ଛିଟକି ପଡ଼ିବ ତୋ ଉପରକୁ। ମୁଁ କେତେ ଖାଉଛି ଦେଖୁଛୁ ନା? ଗରମ ହେଇଛି ବୋଲିକି ଟିକେ ଟିକେ ଉଠେଇକି ଖାଉଛୁ। ଉଡ଼ି ଯାଉ ନହେଲେ ସେତିକି। ଟେଷ୍ଟ ହେଇଛି। ମ୍ୟାଗି। ପୁରା ମ୍ୟାଗି ନା? ମ୍ୟାଗି, ଏଇଟା ଗୋଟେ ଅଲଗା ବ୍ରାଣ୍ଡର ମୁଁ ଆଣିଥିଲି, କିନ୍ତୁ କହିବା ପାଇଁ ଗଲେ ପୁରା ମ୍ୟାଗି। ଆଉ ମ୍ୟାଗି ମସଲା ଯେହେତୁ ଆଡ଼୍ କରୁଛି ନା, ଯେକୌଣସି ନୁଡଲ୍ସରେ ମ୍ୟାଗି ମସଲା ପକାଇଦେବ, ଟେଷ୍ଟ ବେଟର୍ ହେଇଯାଏ। ଆମର ପୁରୀ ଯିବାର ପ୍ଲାନିଂ ଥିଲା ଗୋଟେ ମାସ ପୂର୍ବରୁ, କାହିଁକି ନା ଛୁଆର ସେଠି ମ୍ୟାଚ୍ ଥିଲା, ଯାହାର ଭିଡ଼ିଓ ମୁଁ ଆଗକୁ ଆଗକୁ ପକେଇବି। କିନ୍ତୁ ଆମେ ଭାବିଥିଲୁ କି ଆମେ ଯିବୁନି, କାହିଁକିନା ପିଲାର ମନ୍ଥଲି ଟେଷ୍ଟ ଏକ୍ଜାମ୍ ବି ଥିଲା ସ୍କୁଲରେ। ତ ଯଦି ଟାଇମିଂ ମ୍ୟାଚ୍ ନ ହେଇଥାନ୍ତା, ତ ଆମେ ଯାଇନଥାନ୍ତୁ। ସେଥିପାଇଁ କହିବାକୁ ଗଲେ ପୁରା ମାନେ ଏଇଟା ଆମର ପ୍ଲାନିଂ ହିଁ ନଥିଲା କି ଆମେ ଯିବୁ କି ଯିବୁନି, ସସ୍ପେନ୍ସରେ ଥିଲୁ। 7 ଦିନ ପୂର୍ବରୁ କନଫର୍ମ ହେଲୁ କି ଯେ ହଁ, ଯିବୁ ବୋଲି। ତ ସେଥିପାଇଁ ମାନେ ତତ୍କାଳରେ ଟିକଟ କଟା ହେଲା, ଛାନିଆ ମାନିଆରେ ଯିବୁ, ରୁମ୍ ବୁକିଂ ସବୁ କିଛି ହେଲା। ଆଉ ଯାହା ହଉ ନା କାହିଁକି, ଯେମିତି କୁହନ୍ତି ନା, ଯେଉଁଠି ଯେଉଁ ସ୍ଥାନକୁ ଯାହାକୁ ଯେଉଁଠି ଯିବାର ଥିବ ନା, ଲୋକ ନେଇକି ସେଇଠି ପହଞ୍ଚେଇ ଦେବେ। ସବୁ ଭିତରେ ଏତେ ଜଲ୍ଦବାଜିରେ ଯାହା ବି ହଉ ନା କାହିଁକି, ମାନେ ବ୍ୟବସ୍ଥିତ ସବୁ କିଛି ହେଇଗଲା। କିନ୍ତୁ ଆମର ମାନେ ଟ୍ରେନ୍ଟା ହିଁ ସେଦିନ ଲେଟ୍ ହେଇଯାଇଥିଲା। ଯେତେବେଳେ ମୁଁ ନୁଡଲ୍ସ ଖାଉଥିଲି, ସେଇ ସମୟରେ ହିଁ ମେସେଜ୍ ଆସିଲା କି ଟ୍ରେନ୍ କହିବାକୁ ଗଲେ ମାନେ ଦେଢ଼ ଘଣ୍ଟା ଲେଟ୍ ଅଛି। ତ ଦେଢ଼ ଘଣ୍ଟା ଯେହେତୁ ଲେଟ୍ ଅଛି, ମାନେ କହିଲେ ନ ସରେ ଏତେ ରାତି ହେଇଯିବ। ରାତି 1-2ଟା ସମୟରେ ଆମେ ଟ୍ରେନ୍ରେ ବସିବୁ, ସେ ସମୟରେ ଏତେ ମନରେ ଭୟ ଥାଏ। ଆଉ ଯେଉଁ ଟ୍ରେନ୍ ଲେଟ୍ ହୁଏ ନା, ପ୍ରାୟତଃ ସେ ଟ୍ରେନ୍ଟା ବହୁତ ଫାଙ୍କା ରୁହେ, କାହିଁକି ନା ମାନେ ଲୋକ ଲେଟ୍ ଟ୍ରେନ୍ ଗୁଡ଼ାକୁ ଆଭଏଡ଼ କରିକି, ଜେନେରାଲି ହଉ ନା କାହିଁକି, ଲୋକ କହିବେ ଆମେ ଆମର ପଳେଇ ଯିବା, ୱେଟ୍ କରନ୍ତିନି। ଯିଏ ଯାହା କାମ ବ୍ୟସ୍ତତା ପାଇଁ ସମସ୍ତେ ପଳାନ୍ତି ନା। ତ ସେଥିପାଇଁ ଆମେ ଏତେ ଟେନସନ୍ରେ ଥିଲୁ କି ଯେ ଟ୍ରାଭେଲିଂ କେମିତି ହେବ। ତ ମୁଁ ସେଇଥିପାଇଁ ବେଶୀ ଟେନସନ୍ ଥିଲି, କାହିଁକିନା ତା ବାପା, ମୁଁ, ଛୁଆ ଯାଉଛୁ ଆଉ ଏତେ ଲେଟ୍ ନାଇଟ୍ ହେଇଯିବ ଯେ ଟ୍ରେନ୍ରେ ଷ୍ଟେସନରେ କେମିତି ବସିବୁ। ତଥାପି ବାଲେଶ୍ୱର ଷ୍ଟେସନ କହିବା ପାଇଁ ସିକ୍ୟୋର, କିନ୍ତୁ ଏଇ ଯେ ହାଲେ ହାଲ ମାନେ ୱେଷ୍ଟ ବେଙ୍ଗଲ ଯେଉଁ କେସ୍ ହେଇଛି ନା, ତା ପାଇଁ ତ ନିଜ ମନରେ ବହୁତ ଡର ଅଛି ନା। ଲୋକ ଚାହେ ଯେତେ ସାହସୀ ହେଇଥାନ୍ତୁ ନା କାହିଁକି, 8-10 ଜଣ ଲୋକ ମିଶିଗଲେ ସେ ଜାଗାରେ କେହି କହିଲା କିଛି କରିପାରିବେନି। ତ ବହୁତ ମୋ ମନଟା ବି ମାନେ ବହୁତ ଟେନସନ୍ରେ ଥିଲା, ହେଡ଼େକ୍ରେ ଥିଲା। ତା ବାଦେ ବି ମୁଁ କହିଲି ନାହିଁ, ଖିଆପିଆ କରିଦିଏ ଆଉ କ'ଣ ସବୁ ନେବା କଥା ବ୍ୟବସ୍ଥିତ କରିଦିଏ। ଭଗବାନଙ୍କୁ ଡାକିକି ଜଗନ୍ନାଥଙ୍କ ଧାମକୁ ଯାଉଛେ, ଚାହେ ଯେତେ ଅସୁବିଧା ସୁବିଧା ଥାଉ ନା କାହିଁକି, ସେ ସବୁ କିଛି ଜିନିଷ ଠିକ୍ କରିଦେବେ। ତ ସେଥିପାଇଁ ଏଇସବୁ ଡାକିକି ଜୟ ଜଗନ୍ନାଥ କରିକି ଆମେ ବାହାରି ପଡ଼ିଲୁ ଷ୍ଟେସନକୁ। ଦେଖନ୍ତୁ, ଷ୍ଟେସନରେ କିଛି ଲୋକ ଅଛନ୍ତି, କିନ୍ତୁ ଆମ ପ୍ଲାଟଫର୍ମରେ ସେମିତି ବି ବେଶୀ ଲୋକ ନାହାନ୍ତି। କିଛିଟା ଯିବା ଆସିବା କରୁଛନ୍ତି ଆଉ ଖାସ୍ କରିକି ପୁରୁଷ ଲୋକ। ତାହା ହଉ ନା କାହିଁକି, କିଛିଟା ଫ୍ୟାମିଲି ଆଇଲେ, ଗୋଟେ ଗୋଟେ ଫ୍ୟାମିଲି, କାହିଁକିନା ଟ୍ରେନ୍ ଯେହେତୁ ଲେଟ୍ ଥିଲା ସମସ୍ତେ ଜାଣିଥିଲେ। କିଛିଟା ଫ୍ୟାମିଲି ଆସିଲେ ଆଉ ଟ୍ରେନ୍ରେ ଚଢ଼ୁ ଚଢ଼ୁ ମୋ ହୋସ୍ ଉଡ଼ିଗଲା, କାହିଁକି ନା ଟ୍ରେନ୍ ଏମିତି ଖାଲି ଥିଲା ଯେମିତିକି ଏ ଟ୍ରେନ୍ରେ ମାନେ ଭୂତ ଟ୍ରାଭେଲ୍ କରନ୍ତି। ମୋ ମାନେ ଏତେ ଜୀବନ ବାହାରିଗଲା ନା, କହିବାକୁ ନ ସରେ। କିଛି ସମୟ ପରେ ହିଁ ଯାଇକି ଲୋକ ସବୁ ଧୀରେ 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 ଆମରି ବାଲେଶ୍ୱର ଷ୍ଟେସନରୁ କିଛିଟା ଲୋକ ଉଠିଲେ। ଆଉ ଗୋଟେ ଦୁଇଟା ଷ୍ଟେସନ ପାରି କରିସାରିଲା ପରେ ପାଖାପାଖି କଟକ ଭୁବନେଶ୍ୱର ଷ୍ଟେସନରେ ବି କିଛି କିଛି ଲୋକ ଉଠିଲେ। ସେଇଠୁ କତରୁ ହିଁ ଟିକେ ରିଲାକ୍ସ ଲାଗିଲା। ନହେଲେ ଟ୍ରେନ୍ ଯେମିତି ଖାଲି ଥିଲା ନା, ମୁଁ ଆପଣଙ୍କୁ ଦେଖାଉଥିଲିନି, ମୋ ଜୀବନ ମୋ ହଲକରେ ଅଟକି ଯାଇଛି କହିଲେ ନ ସରେ। ତାପରେ କିଛି କିଛି ଲୋକ ଏମିତି ଟ୍ରେନରେ ଉଠିଲେ ଆଉ ତାପରେ ହିଁ ଯାଇକି ମୋତେ ଶାନ୍ତି ଲାଗିଲା, କାହିଁକିନା ଏତେ ରାତିରେ ଆଉ ଏକା ଟ୍ରାଭେଲ୍ କରିବା ନା, ମାନେ କହିଲେ ନ ସରେ। ଦେଖନ୍ତୁ, ବାହାରଟା ତ ଏମିତି ଲାଗୁଛି ଯେମିତି କିଛି ଦେଖା ହିଁ ଯାଉନାହିଁ। ଯେତେବେଳେ ଆମେ ସାକ୍ଷୀ ଗୋପାଳ ପାଖରୁ ପୁରୀକୁ ଇନ୍ କରୁଛେ ନା, ମାନେ ସାକ୍ଷୀ ଗୋପାଳଠୁ ପୁରୀ ବହୁତ ଅଳ୍ପ ବାଟ, ସେତେବେଳେ ଯେ ଶାନ୍ତି ଆଉ ସୂର୍ଯ୍ୟ ଉଦୟର ଯେଉଁ ସମୟଟାର ଯେ ଭ୍ୟୁଟା ନା, ମାନେ ମନକୁ ବହୁତ ଶାନ୍ତି କରିଦିଏ। ଆଗାମୀ ଭିଡ଼ିଓ ଆପଣଙ୍କୁ ଆସିବ ପୁରୀ ଧାମରୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଗୋଟେ ସେୟାର କରିବେ। ବାଏ।